ଶାସକ ଦଳର ଫଣ୍ଡା ଦୁର୍ନୀତି ବିରୋଧରେ ମୁହଁ ଖୋଲିଲେ ଆଟାକ୍। 11 ବର୍ଷରେ 55 ସୂଚନା ଅଧିକାର କର୍ମୀଙ୍କ ଉପରେ ଆକ୍ରମଣ। ତଥ୍ୟ ମାଗି ଜୀବନ ହରାଇଛନ୍ତି 4 ଆର୍ଟିଆଇ କର୍ମୀ। ଅଭିମନ୍ୟୁ ପଣ୍ଡା, ରଞ୍ଜନ ଦାସ, କୁଳମଣି ବରାଳ ଓ ଦିବ୍ୟ ସିଂହ ବରାଳ, ଆଉ ଏବେ ସର୍ବେଶ୍ୱର ବେଉରା। ଦୁର୍ନୀତି ବିରୋଧରେ ମୁହଁ ଖୋଲିଲେ ଗୁଣ୍ଡା ଲଗାଇ ଆକ୍ରମଣ। କାହାର ମୃତ୍ୟୁ ହୋଇଛି ତ ଆଉ କେହି ଗୁରୁତର ଆହତ ହୋଇଛନ୍ତି। ଗତକାଲି ଧର୍ମଶାଳାର ସୂଚନା ଅଧିକାର କର୍ମୀଙ୍କ ଉପରେ ଆକ୍ରମଣ ପୁଣି ଥରେ ଅନେକ ପ୍ରଶ୍ନ ସୃଷ୍ଟି କରୁଛି। ଏହି ସ୍ଥାନରେ ସର୍ବେଶ୍ୱରଙ୍କ ଉପରେ ବୋମା ମାଡ଼ ହୋଇଥିଲା। ପଥର ଚାଲାଣ ଦୁର୍ନୀତି, PDS କାମ, ମାମୁ ଭଣଜା ଘାଇ ବିସ୍ଫୋରକ ଜବତର ଖୁଲାସା କରିଥିବା ସର୍ବେଶ୍ୱର ହୋଇଛନ୍ତି ଟାର୍ଗେଟ। ବିଭିନ୍ନ ସମୟରେ ଆର୍ଟିଆଇ କର୍ମୀଙ୍କ ଉପରେ ଆକ୍ରମଣ ଚିନ୍ତା ବଢ଼ାଉଛି। 2010ରୁ ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରାୟ 55 ସୂଚନା ଅଧିକାର କର୍ମୀ ଆକ୍ରମଣର ଶିକାର ହୋଇଛନ୍ତି। ଆଉ ଏ ଆକ୍ରମଣରେ ଅଭିମନ୍ୟୁ ପଣ୍ଡା, କୃପା ସିନ୍ଧି ସାହୁ, ଗଣେଶ ପଣ୍ଡା, ରଞ୍ଜନ ଦାସଙ୍କର ମୃତ୍ୟୁ ହୋଇଛି। ବିଭିନ୍ନ ସମୟରେ ଆର୍ଟିଆଇ କର୍ମୀମାନେ ସୁରକ୍ଷା ଦାବି ବି କରିଛନ୍ତି, ଅଭିଯୋଗ କରିଛନ୍ତି ଏହି ଆକ୍ରମଣ ପଛରେ ଶାସକ ଦଳର ହାତ ଅଛି, ଆଉ ଏ ଆକ୍ରମଣ ହେଉଛି ରାଜ୍ୟ ପ୍ରାୟୋଜିତ। ଗୋଟିଏ ପଟେ ଦେଖିବେ ମୁଖ୍ୟମନ୍ତ୍ରୀ ପ୍ରଚାର କରୁଛନ୍ତି ଆମେ ଜିରୋ ଟଲରାନ୍ସ କରପ୍ସନ୍, 5T, ଆମେ କାହାକୁ ପ୍ରଶ୍ରୟ ଦେଉନା, ଏଇସବୁ କଥା ଗୁଡ଼ାକ ପ୍ରଚାର ହେଉଛି। କିନ୍ତୁ ଯେତେବେଳେ କରପ୍ସନ୍ ଉପରେ ଯେତେବେଳେ ଏକ୍ସପୋଜ୍ ହେଉଛି, ଯେତେବେଳେ ଲୋକଲୋଚନକୁ ଆସୁଛି, ସେତେବେଳେ କୌଣସି ନା କୌଣସି ଜାଗାରେ ଏହି ପ୍ରଶାସନିକ ଅଧିକାରୀମାନେ, ବିଜୁ ଜନତା ଦଳର ନେତାମାନେ ଗୁଣ୍ଡା ଲଗାଇକରି ସୂଚନା କର୍ମୀଙ୍କୁ ହତ୍ୟା କରିବା, ମରଣାତ୍ମକ ଆକ୍ରମଣ କରିବା, ଫଲ୍ସ କେସ୍ ପୋଲିସ ଲଗାଇ ଫଲ୍ସ କେସ୍ କରିବା, ଏଇଭଳିଆ ଘଟଣା ଘଟୁଛି। ଯେଉଁ ଦୁର୍ନୀତି ଭ୍ରଷ୍ଟାଚାର ଶାସନ ଚାଲିଛି, ଯେହେତୁ ବାରମ୍ବାର ଲୋକଲୋଚନ ସୂଚନା ଅଧିକାରୀମାନେ ଆଣୁଛନ୍ତି, ଆର୍ଟିଆଇ ବ୍ୟବହାର କରୁଛନ୍ତି, ତଥ୍ୟ ଲୋକଲୋଚନ ଆସୁଛି, ଗଣମାଧ୍ୟମ ପ୍ରକାଶ କରୁଛି, ତେଣୁ ବର୍ତ୍ତମାନ ଏମାନେ ବିବ୍ରତ। ତେଣୁ ବହୁ ଜାଗାରେ ସାମ୍ବାଦିକମାନଙ୍କୁ ଆଟାକ୍ ହେଉଛି, ଆଉ ସୂଚନାଧିକର୍ମୀମାନଙ୍କୁ ହତ୍ୟା କରାହେଉଛି, ମରଣାତ୍ମକ ଆକ୍ରମଣ ହେଉଛି। ମାନେ ନବୀନ ପଟ୍ଟନାୟକଙ୍କର ଶାସନର ଯେଉଁ ଅସଲ ନଗ୍ନ ଚେହେରା ବର୍ତ୍ତମାନ ଆସ୍ତେ ଆସ୍ତେ ଲୋକଲୋଚନକୁ ଆସୁଛି। ଏବେ ବଡ଼ ପ୍ରଶ୍ନ, କାହିଁକି ସୂଚନା ଅଧିକାର କର୍ମୀ ହେଉଛନ୍ତି ସଫ୍ଟ ଟାର୍ଗେଟ୍? କାହିଁକି ଦୁର୍ନୀତି ବିରୋଧରେ ମୁହଁ ଖୋଲିଲେ ଆଟାକ୍? କୁଆଡ଼େ ଗଲା ରାଜ୍ୟ ସରକାରଙ୍କ ସ୍ୱଚ୍ଛତାର ନାରା? କାହିଁକି ପୋଲିସ ନେଉନାହିଁ ଆକ୍ସନ୍? କାହା ନିର୍ଦ୍ଦେଶରେ ଆକ୍ରମଣକାରୀଙ୍କୁ ଦିଆଯାଉଛି ସୁରକ୍ଷା? ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।